ଆଜି ଆମେ ଦେଖିବା ପରିମୟ ସଂଖ୍ୟାକୁ ସଂଖ୍ୟାରେଖା ଉପରେ ନିରୂପଣ କରିବା ସମ୍ବନ୍ଧୀୟ କେତେକ ମହତ୍ଵପୂର୍ଣ୍ଣ ଉଦାହରଣ ତଳେ ଦିଆଯାଇଥିବା ସଂଖ୍ୟାରେଖା ଉପରେ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ସମାନ ରହିଛି ନିର୍ଣ୍ଣୟକର ବିନ୍ଦୁ ପି ଏବଂ କ୍ୟୁରେ କେଉଁ ପରିମୟ ସଂଖ୍ୟା ରହିବ

ୟୋଗକୁ ନିରୂପଣ କରିବ ଏହିପରି ଭାବରେ ଏବେ ତୁମେ ବିନ୍ଦୁ କ୍ୟୁ କେଉଁ ପରିମୟ ସଂଖ୍ୟାକୁ ନିରୂପଣ କରୁଛି ନିଜେ ନିର୍ଣ୍ଣୟ କର ପରବର୍ତ୍ତୀ ଉଦାହରଣ ସଂଖ୍ୟାରେଖା ଉପରେ ପଇଁତିରିଶ ବିଭକ୍ତ ବିଯୁକ୍ତ ଆଠକୁ ନିରୂପଣ କର ଯଦି ପରିମୟ ସଂଖ୍ୟାର ହର ଋଣାତ୍ମକ ହୋଇଥାଏ ତେବେ ପ୍ରଥମେ ଆମେ ଏହାକୁ ଧନାତ୍ମକ କରିଥାଉ तणु आमक ल एक गुणन जहाफल मूल्य किसि परिवर्तन एमक परिमय संख्या विचुक्त पैँतिस विभक्त आठ मियो वि पैँतिस विभक्त आठ एक ऋणात्मक परिमय संख्या तेणु एउटा संख्या शून्य बामपटे हुने आम वित पैँतिस विभक्त आठ कुक्त चार तिन विभक्त आठ यही भेकिपार

ପରବର୍ତ୍ତୀ ଉଦାହରଣ ବିନ୍ଦୁ ପି କ୍ୟୁ ଆର୍ଏସ୍ ମଧ୍ୟରୁ ପ୍ରତ୍ୟେକ ତିନି ବିଭକ୍ତ ଦୁଇ ବିଚୁକ୍ତ ଚାରି ବିଭକ୍ତ ପାଞ୍ଚ ଦଶ ବିଭକ୍ତ ତିନି ଏବଂ ବିଚୁକ୍ତ ସାତ ବିଭକ୍ତ ଚାର ମଧ୍ୟରୁ ଗୋଟିଏ ପରିମୟ ସଂଖ୍ୟାକୁ ନିରୂପଣ କରେ କିନ୍ତୁ ଦିଆଯାଇଥିବା କ୍ରମରେ ନୁହେଁ ବିନ୍ଦୁ କ୍ୟୁ ସବୁଠାରୁ ବାମରେ ନୁହେଁ କି ସବୁଠାରୁ ଡାହାଣରେ ନୁହେଁ ବିନ୍ଦୁ କ୍ୟୁର ନିମ୍ନତମ ଡାହାଣ ସ୍ଥାନରେ ବିନ୍ଦୁ ଆର୍ ରହିଛି ବିନ୍ଦୁ ଆର୍ର ଡାହାଣପାଟରେ ବିନ୍ଦୁ ପି ରହିଛି

ସବୁଠାରୁ ଡାହାଣରେ ନାହିଁ କିମ୍ବା ସବୁଠାରୁ ବାମରେ ନାହିଁ ଅର୍ଥାତ୍ ଏହା ମଝିରେ କୌଣସି ସ୍ଥାନରେ ରହିବ ଏଥିରୁ ଆମେ କହିପାରିବା ଯେ ବିନ୍ଦୁ କ୍ୟୁ ଏହି ସ୍ଥାନରେ ହେବ ନଚେତ୍ ଏହି ସ୍ଥାନରେ ହେବ ଚାଲ ଏହି ଦୁଇଟି ସମ୍ଭାବନାକୁ ଏପରି ଦର୍ଶାଇବା ଦ୍ୱିତୀୟ ସୂଚନାରୁ ଆମକୁ ଜଣାପଡ଼ୁଛି ଯେ ବିନ୍ଦୁ ଆର୍ ବିନ୍ଦୁ କ୍ୟୁର ନିକଟତମ ଡାହାଣ ସ୍ଥାନରେ ରହିଛି ଏହିପରି ଭାବରେ ଆମେ ବିନ୍ଦୁ ଆର୍ର ସ୍ଥାନକୁ ଏହି ସ୍ଥାନରେ କିମ୍ବା ଏହି ସ୍ଥାନରେ ଦର୍ଶାଇ ପାରିବା ତୃତୀୟ ସୂଚନାରୁ ଆମକୁ ଜଣାପଡ଼ୁଛି ଯେ ବିନ୍ଦୁ ଆର୍ର ଡାହାଣରେ ବିନ୍ଦୁ ପି ରହିଛି ଏହି ସ୍ଥିତିରେ ବିନ୍ଦୁ ଆର୍ର ଡାହାଣରେ ବିନ୍ଦୁ ପିକୁ ରଖାଯାଇପାରିବ କିନ୍ତୁ ଏହି ସ୍ଥିତିରେ ଏହା କରିବା ସମ୍ଭବ ନୁହେଁ ତେଣୁ ଏହି ପ୍ରକାର ବ୍ୟବସ୍ଥା ଭୁଲ एम शेषु ए शून्य स्थान उपपरि भावना विन्दुगुडिक क्रम मिल्यो एस क्युआरपि भावना दिइज संख्याक वर्धित क्रम व्यवस्थित आमेलेखा व्यवहार अर्थात् आमे संख्यो दिइसकेको संख्यागुडि निरूपण गरेको तिन विभक्त दुई एक धनात्मक परिमय संख्या यहाँ आमे एक विभक्त दुई लेखिपर এপ্রে এর সংখ্যা এক এবং দুই মঝি রয়েছে সঠিক স্থান জাঁয়া আপনি এক রু দর দূরত্ব হর যেত রয়েছে সেটি সংখ্যায় অর্থাৎ দুই ভাগের বিভক্ত করা যেহেতু লব এক রয়েছে তেম এই দুই ভাগর গোটি ভাগ নিয়ে আমি সংখ্যা এক ও এক বিভক্ত দুই বা তিন বিভক্ত দুই নিরপণ করা এইপরি ভাবে আমি বিযুক্ত চার বিভক্ত পাঁচ দশ বিভক্ত তিন। एवं सात विभक्त चार निर्णय करुड क्रम एवं ए द्या बिंदगुडिकर क्रमक ध्यान रखी एवढेपर बिंदु एस परिमे संख्या विच सात विभक्त चार को बिंदु क्यू परिमे संख्या विजुक्त चार विभक्त को बिंदु आर परीमेय संख्या तीन विभक्त दुई तथा बिंदु पी परिमय संख्या दस विभक्त तीन को निरूपण करुची तेबि आज आमे देखिले परिमय संख्याको संख्येखा उप निरूपण सम्बन्धीय केतेक महत्वपूर्ण उदाहरण